କିଛି କହିପାରିବିନି। ନାଇଁ ମୋ ଧନକୁ ଆଣିକି ଦବ କି ମୋ ଧନକୁ ଆଣିକି ଦବ କି କୁହ। କିଛି ନାଇଁ କିଛି ନାଇଁ ବାବୁ। ସେ ପହଞ୍ଚିଛୁ ସେଇ ଚନ୍ଦନ ମହାପାତ୍ରଙ୍କ ଘରେ, ଯିଏକି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଏ ଥିଲେ। ତାଙ୍କର ଆଜି ଜନ୍ମଦିନ ମଧ୍ୟ। ଏଇ ହେଉଛି ତାଙ୍କ ଘର, ହେଉଛନ୍ତି ତାଙ୍କ ମାଆଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ମାଉସୀ ପ୍ଲିଜ କାନ୍ଦନ୍ତୁନି, ବାସ କ'ଣ ହେଇଛି କିଛି ହେଇନି, ମୁଁ କିଛି କହିପାରିବିନି। ନାଇଁ ମୋ ଧନକୁ ଆଣିକି ଦବ କି ମୋ ଧନକୁ ଆଣିକି ଦବ କି କୁହ। କିଛି ନାଇଁ କିଛି ନାଇଁ ବାବୁ। ଇଏ ଥିଲା ଗୋଟେ ମାଆଙ୍କର ପ୍ରତିକ୍ରିୟା। ଇଏ ହେଉଛନ୍ତି ଭାଇ, ଆମର ଚନ୍ଦନ ଭାଇଙ୍କର ଭାଇ। ଭାଇ ଆଜି ଚନ୍ଦନ ଭାଇଙ୍କର ବର୍ଥଡେ ଥିଲା କି? ଆଜ୍ଞା ଜୁନ 13 ହଉଛି, ଜୁନ 13 ତ ବାଦର ବର୍ଥଡେ। ଆକ୍ସିଡେଣ୍ଟ କିଛି ନାହିଁ, ଖୁସି ଥିଲା। ସିଏ ମୋ ସିଏ କାନେ 7 ବର୍ଷ ହେଲା ଥିଲା ମୋହନ ମାଝୀଙ୍କ ପାଖରେ। ସାର୍ ବହୁତ ଭଲ ପାଆନ୍ତି ତାକୁ, ମାନେ ଏମିତିକି ତାଙ୍କର ଯେତେବେଳେ ଡିକ୍ଲାରେସନ୍ ହେଇନଥିଲା ବି ସେବେଠୁ ତାର ଗୋଟେ କ'ଣ ଡେଡିକେସନ୍ ବି ଥିଲା ମୋହନ ମାଝୀଙ୍କ ପ୍ରତି। ଆଉ ଯେତେବେଳେ ଶୁଣିଲା ସାର୍ ହେଉଛନ୍ତି CM ବୋଲି ଖୁସି ଥିଲା। ସେଦିନ ଯାଇଥିଲା ସାର୍ଙ୍କ ପାଖକୁ ଇଏ କରିବାକୁ, ଫୁଲ ଫୁଲ ଦେଇକି ରିଟର୍ନ ଆସୁଥିଲା ଘରକୁ ସକାଳୁ। ହଁ ହଁ ସାର୍ ଆସିଥିଲେ, ସାର୍ ଆସିଥିଲେ ତା ପାଖକୁ, ମାନେ ସେ ଆକ୍ସିଡେଣ୍ଟ ହେଲା ପରେ ଆସିଲେ। ସେ ଯାଇଥିଲା ସାର୍ଙ୍କ ପାଖକୁ ସେଦିନ, କିଛି ଅସୁବିଧା ନାହିଁ। କିନ୍ତୁ ବିଧର ବିଧାନ କ'ଣ, ମାନେ କ'ଣ ବି କରିବା, ସେ ଗାଡ଼ି ନାଇଁ ନାଇଁ ସେ କିଛି ଆଶ୍ୱାସନା ଦେଇଛନ୍ତି, କିଛି ଅସୁବିଧା ନାହିଁ। ବହୁତ ଭଲ ଲୋକ, କାହିଁକିନା ତାଙ୍କର ଚନ୍ଦନର ଆମର ଡେଡିକେସନ୍ ଥିଲା ତାଙ୍କ ପ୍ରତି। ସିଏ ବି ସବୁ ମୁହୂର୍ତ୍ତରେ ଆମର ଘରୋଇ ଜିନିଷରେ ଆସିକି ଆଗରୁ ବି ପହଞ୍ଚିଛନ୍ତି। ଆଜି ସିନା ସେ CM ହେଲେ, କିନ୍ତୁ ସେ ଆମର ପାରିବାରିକ ସହିତ ମାନେ ସମ୍ପର୍କ ଅଛି ତାଙ୍କର। ନିହାତି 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 ନିହାତି, ମାନେ ଘର ପାଖାପାଖି, ମାନେ ଆମେ ଏଠି ରହୁନଥିଲୁ, ଆମେ ସେପଟେ ରହୁଥିଲୁ ବୁଝିପାରିଲେ କି। ଯେହେତୁ ନିହାତି ନିହାତି ଆମେ ମାନେ ବହୁତ ଖୁସି ଥିଲୁ, ପରଦିନଠୁ ଆମେ ବହୁତ ଖୁସି ଥିଲୁ। ସେ ବହୁତ ବହୁତ ଖୁସି ଥିଲା, କିନ୍ତୁ ସେ ଖୁସି ପ୍ରକାଶ କରେନି, କେବେ କେବେ ବି ପ୍ରକାଶ କରେନି। ସେ ତାର ଦୁଇ ଦିନ ପୂର୍ବରୁ ସେ ଶୁଣିଥିଲା, କିନ୍ତୁ ଯାହା କୁହନ୍ତୁ ମାନେ ବହୁତ ଖୁସି ଥିଲା, ସେ ବହୁତ ଖୁସି ଥିଲା। ବହୁତ ଜିନିଷ ତାର ସ୍ୱପ୍ନ ବି ରହିଗଲା ତାର। ହଁ ହଁ ସେ ଖବର ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ମିଟିଂ କ୍ୟାନସଲ କରିକି ଆସୁଛନ୍ତି, ଡିଲେ କରିକି ଆସୁଛନ୍ତି। ତାଙ୍କର ସବୁ ଜିନିଷ ଇଏ କଲା ପରେ ବହୁତ ମାନେ ମନ ଦୁଃଖ ବି ବହୁତ ଅଛି, ମାନେ ଏମିତିକି ତାଙ୍କ ସହିତ ତାଙ୍କର ସବୁ ଜିନିଷରେ ସେ ପୁରା ଟୋଟାଲ ମାନେ ଇନଭଲ୍ଭ ଥିଲା ସବୁ କାମରେ। ନାଇଁ ସେଠି ଯାହା ଯେମିତି ସହଯୋଗ କରିଥିଲେ ହସ୍ପିଟାଲରେ, ବର୍ତ୍ତମାନ ସୁଦ୍ଧା ମୁଁ ଆଉ ଦେଖା ହେଇନି, କାହିଁକିନା ସେ ତ ମିଟିଂ ଥିଲା ସେଦିନ, CM ଡିକ୍ଲାରେସନ ହେଇନଥିଲା, CMଙ୍କର ଯେଉଁ ମିଟିଂ ଥିଲା ତ ସେଇ ହିସାବରେ ଆମକୁ ସେଠୁ ବିଦାୟ କରିଦେଇକି ହସ୍ପିଟାଲରୁ ସେ ଯାଇଥିଲେ, ସବୁ ପ୍ରକାର ମାନେ ବନ୍ଦୋବସ୍ତ କରିକି ଯାଇଥିଲେ। ତାପରେ ଆମେ ଯିବୁ, ଦେଖା ହବୁ ସାର୍ କ'ଣ କହୁଛନ୍ତି କ'ଣ ନାହିଁ, କାହିଁକି ଆମର ତାଙ୍କ ସହିତ ପାରିବାରିକ ସମ୍ପର୍କ ଅଛି, କିଛି ଇଏ ନାହିଁ, ସବୁ କାମରେ ଆସି ଛିଡ଼ା ହେଇଛନ୍ତି ସେ। ପୁଅ ଆମର ଗଲା ପରେ ହିଁ ସେ CM ଡିକ୍ଲାରେସନ ହେଇଛନ୍ତି, ତେଣୁ ବର୍ତ୍ତମାନ ତ ଆମେ ତାଙ୍କୁ ଯାଇକି ପର୍ସନାଲି ଯାହା ଦେଖା କରିବା କଥା କରିବୁ। ହଁ ହଁ ବହୁତ ବହୁତ ସେଠି ହସ୍ପିଟାଲରେ ରହିକି ସେ ସବୁ ବୁଝା ସୁଝା କରିଥିଲେ, କେବଳ ସିଏ ନଥିଲେ, ଆଉ 2-3 ଜଣ MLA ବି ଯେମିତି ନାଉରି ନାୟକ ଆସିଥିଲେ, ସେ ତାଙ୍କ ସହିତ ବି ଆଉ 2 ଜଣ ଆସିଥିଲେ, ତ ସେ ଥିଲେ ପୁରା 3.5 ଘଣ୍ଟା ପୁରା ଟୋଟାଲ କଭର ହଉଥିଲେ। ତ ବର୍ତ୍ତମାନ ଚନ୍ଦନ ମହାପାତ୍ରଙ୍କ ବାପା ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା କି ସାର୍ ଖୁସି ଖବର ଏଇଟା କି ଆପଣଙ୍କ ପୁଅ ତାଙ୍କ ପାଖରେ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦୁଃଖ ଏଇଟା କି ଯେ ପୁଅ ହିଁ ନାହିଁ, କ'ଣ କହିବେ ବର୍ତ୍ତମାନ? ଘର ଖାଲି ଲାଗୁଛି କି ଆପଣ କ'ଣ ଚାଲିଛି? ଆଉ କିଛି ମୋତେ ଆଉ ଭଲ ଲାଗୁନି, ଜୀବନ ହାରିଦେବାକୁ ଚାହୁଁଛି, ମୋର ଗଲାଣି ସବୁ,
सब गला मोर सब सब गला मोर मु आउ जान नथिली मते माने के किछ कहिलेनी मु घर भीतर थिली आउ एठु गला 10:30 बेलकु 10:30 बेलकु गला आसी आउ साढ़े जाइ आउ मते आउ के किछ कहना ते आम बहु पाकु के फोन कला से फोन कहले से एक्सीडेंट होइ छी पुओ मु हेठु तांकर तो आगुरु अपरेशन होते से अपरेशन खिया पिया ना कि ना पुओ टी बर्तन बाप नहीं छाड़ दे बर्षक पुओटा जिते बड़े सीएम हेले मोहन सर से पुअर पुओंर जो खुशी टा केमी थी से भल था सब ये सब भल था सब कहले बुझे पुस्त ना पूजा कर बैक बस हेलमेट आउ मो एते कथा जानी मत मो मझियाणी झी मत 2:30 बेलू मत कहला सान भाई चली गले आईठी बेहस हो गली बेहस पानी फाणी धरिकी हेठ सांगे सांगे सत्यन नगर मशा ठीक हेठ गली बाबा ये जानी ना हस्पिटा को राजा ही मुझे प्रथम जानी घर अब मोहन सर बहुत कोऑपरेट कर सहित रही सहित संपूर्ण टाइम दिए हम थाना लेटर आस मेडिकल के कौन बाहर सब जिन सेयर कर सान जी आशा भरोसा सब अच्छे मोहन सर आशा भरोसा आज्ञा प्रति बहुत अच्छी आोटे पुओ जी की फैमिली मान को लेकिन भाई मान को लेकिन भणी मान को लेकिन बापा माँ को लेकिन ही चलता सी ही रोजगार पुओं कह घर सी गला कौन का सारति आम आशा अच्छी भरोसा अच्छी ना सार जहाँ भी किसी कर घर भी चलिया दरकार तार भी छोटी पुओटे अच्छे सी भी चलिया दरकार मैडम सी नहीं जिस तो बहुत दुख भी लगुच कही तो गोटे जिन अच्छी गोटे आशा रखी ना सार जहाँ कि थैतान करेंगे तो बापा माँ को हूँ बापा माँ को छुआ को थैतान कर आशा रखी मैडम जानू तो गोटे जिन मुंडे बस कौन कराब आगे कौन कराब समस्त मन में से गोटे बस आगे कौन कराब कौन कराब कौन कराब छुआ की मनीष हम कि स्त्री की मनीष तपा माँ की मनीष हे तपा माँ की पाए से जिन बेस कर गोटे आशार आशार देखिया जहा हम मैडम कौन या पर अधिक लोक आज कौन कहीपर मन इच्छा थिला जे से नुआ मुख्यमंत्री को देखिबे एवं से तांकर पर्सनल असिस्टेंट मध्ये थिले आउ से खुशी को से अनुभव करबा आगरु दुख दे चली गले से घरे वर्तमान दुखर माहौल वर्तमान माँ टे कथा भी हो पार ना बापा किसी रेस्पंड भी कर पार ना आशा करुच्ची सब दिन ठीक हम एवं से जहाँ को नहीं निज जीवन को पूरा अतिवाहित करने को चाहूँ जे कि होंगे आमर नूतन मुख्यमंत्री मोहन भाजी सर निहाती भाव में साय कर से जमी आशा रखिजे छोट छुआटी को थैदान करेंगे आशा करुच्ची भाव से बुझे और घर सब दायित्व ने चेस्ट करेंगे भुवनेश्वर वीडियो जर्नलिस्ट राकेश सहित जातक विचार एवं गृहर वास्तु जनित समस्यार समाधान पाई जोगाजोग करंतु ज्योतिर्विद वास्तुविद श्री मानस चंद्र नायक जोगाजोग करंतु 9438481748।